ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମୋର ଏବିପି ଭିଡ଼ିଓଜକୁ ଆପଣଙ୍କୁ ୱେଲକମ୍ କରୁଛି। ଆଜି ମୋ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସ୍ପ୍ରିଂ ଅନିଅନ୍ ଶାଗ ବା ପିଆଜ ଶାଗ ରେସିପି ସେୟାର କରିବି। ଚାଲନ୍ତୁ, ଏହାର ପ୍ରିପାରେସନ୍ କେମିତି କରିବା, କ'ଣ କ'ଣ ଦରକାର ହେବ ସବୁ ଦେଖିନେବା। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଆଶା କରୁଛି ମୋର ଏବିପି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତାହେଲେ ଭିଡ଼ିଓଟିକୁ ପୁରା ଦେଖିନେବା। ପିଆଜ ଶାଗ କରିବାକୁ ଦରକାର ଥିବା ଜିନିଷ ଗୁଡ଼ାକ ଆମେ ନେବା ପିଆଜ ଶାଗ। ତା ସହିତ ୟାକୁ ମୁଁ ଧୋଇ ଭଲ ଭାବରେ କାଟି ନେଇଛନ୍ତି, ଛୋଟ ଛୋଟ ସ୍ଲାଇସ୍ରେ କାଟି ନେଇଛି। ତା ସହିତ ମୁଁ ଗୋଟେ ପିଆଜକୁ ବହୁତ ଭଲ ଭାବରେ ଛୋଟ ଛୋଟ କାଟି ନେଇଛି। ତା ସହିତ ଗୋଟେ ଆଳୁ ଆପଣ ଏମିତି ଛୋଟ ଛୋଟ ମାନେ କାଟି ନେବେ। ତାପରେ ୟା ସହିତ ମୁଁ କିଛି ବରି ନେଇଛି, ଥଣ୍ଡା ସିଜନ୍ରେ ବରି ମିଳିଯାଏ। ତା ସହିତ ମୁଁ ଏଇଠି ଗୋଟେ ପିଆଜକୁ ଭଲ ଭାବରେ କାଟି ଛୋଟ ଛୋଟ କରିନେଇଛି। ଆସନ୍ତୁ ତାର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। କଢ଼େଇରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ନେଇଛି। ତା ପାଇଁ ସୋରିଷ ତେଲ ବହୁତ ଭଲ ଲାଗେ। ସୋରିଷ ତେଲ ଗରମ ହେବା ମାତ୍ରେ ମୁଁ ଏଠି 2ଟା ଶୁଖିଲା ଲଙ୍କା ପକାଇ ନେବି। ଦେଖନ୍ତୁ ୟା ସହିତ ମୁଁ ରଖିଥିବା ବରିକୁ ମଧ୍ୟ ୟା ମଧ୍ୟରେ ପକାଇ ନେବି। ଦେଖନ୍ତୁ ବରିକୁ ଓଲଟା ପାଲଟ କରି ଆକୁ ଭଲ ଭାବରେ ତେଲରେ ଓଲଟ ପାଲଟ କରିନେବେ। ବରିର ରଙ୍ଗ ଚେଞ୍ଜ ହେଲା ପରେ ଆପଣ ଜାଣିଯିବେ ବରି ହେଇଯାଇଛି। ଆକୁ ଆମେ ତେଲରେ ଜଷ୍ଟ ଭାଜିକି ବାହାର କରିନେବା। ଦେଖନ୍ତୁ ଏମିତି ପିଆଜ ଶାଗ ଖାଇବାକୁ ବହୁତ ଭଲ ଲାଗେ, ଖରାଦିନ ଅଧିକ ଭଲ ଲାଗେ। ପିଆଜ ଶାଗର ଆପଣ ଡାଲି ମଧ୍ୟ କରିକି ଖାଇପାରିବେ। ମୋର ନେକ୍ସଟ ଭିଡ଼ିଓରେ ପିଆଜ ଶାଗ ଡାଲି କରିକି ଦେଖେଇବି। ଦେଖନ୍ତୁ ବର୍ତ୍ତମାନ ତାର କଲର୍ ଗୋଲ୍ଡେନ୍ ହେଇସାରିଛି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ୟା ମଧ୍ୟ ଦେଖିପାରୁଥିବେ ଆମର ଲଙ୍କା ପୁରାପୁରି ତା ସହିତ ହେଇଯାଇଛି। ତାପରେ ମୁଁ ରଖିଥିବା କାଟି ରଖିଥିବା ଛୋଟ ଛୋଟ ପିଆଜକୁ ୟା ମଧ୍ୟରେ ପକାଇ ନେବି। ଭାଜିନେବା ପିଆଜ ଅଳ୍ପ ଭାଜି ହେଉଥିବା ସମୟରେ, ବେଶୀ ଭାଜିବାକୁ ଦେବେନି। କାଟି ଧୋଇ ରଖିଥିବା ଛୋଟ ଛୋଟ ଆଳୁକୁ ମଧ୍ୟ ମୁଁ ଆବେକରେ ପକାଇ ନେବି। ଆଉ ଆଳୁ ସିଝିବା ଅଧା ସିଝିବା ପର୍ଯ୍ୟନ୍ତ ମୁଁ ଆକୁ ଭାଜିବି। ଦେଖିନେବା ଆଳୁ ଆମର 50% ହେଇଯାଇଛି। ବର୍ତ୍ତମାନ ଆମେ କାଟି ଧୋଇ ରଖିଥିବା ପିଆଜ ଶାଗ ୟା ମଧ୍ୟରେ ପକାଇ ନେବା। ଆଳୁ ଯେହେତୁ 50% ହେଇଯାଇଛି, ଏଇ ସମୟରେ ଏଇଠି ମୁଁ କାଟି ରଖିଥିବା ଟମାଟୋ ମଧ୍ୟ ପକାଇ ନେବି। ଦେଖନ୍ତୁ ତାପରେ ରଖିଥିବା ମୁଁ ବରି ଯେଉଁ କାଢ଼ିକି ରଖିଥିଲି ତାକୁ ଛୋଟ ଛୋଟ ପିସ୍ରେ କରିନେଲି, ଯାହାଫଳରେ ଇଏ ଚାରିଆଡ଼େ ମିଶିଯିବ ସବୁପଟେ। ଲାଷ୍ଟରେ ଆପଣ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବେ। ବର୍ତ୍ତମାନ ଏହାକୁ 1 ମିନିଟ୍ ଭାଜି ସାରିଲା ପରେ ଏହାକୁ ଆଉ 2 ମିନିଟ୍ ପାଇଁ ଘୋଡ଼ଣି ଦେଇଦେବେ, ଯାହାଫଳରେ ଆମର ବରି ଟମାଟୋ ପିଆଜ ଶାଗ ସିଝିଯିବ। ତାପରେ ଦେଖିବା 1 ମିନିଟ୍ ପରେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ମଧ୍ୟ ଏହା ମଧ୍ୟରେ ମରିଯାଇଛି, ମିଶିଯାଇଛି ବହୁତ ଭଲ ଭାବରେ। ଏହାକୁ ଓଭର କୁକ୍ କଲେ ଆମର ସ୍ପ୍ରିଙ୍ଗ ଅନିଅନ୍ ଯେଉଁଟା ଆମେ ପିଆଜ ଶାଗ କହୁଛୁ ତା'ର
କଲର୍ଟା ପୁରା କଲର୍ ସେଡ୍ ହେଇଯିବ, ଏଇ ଗ୍ରୀନ୍ ଗ୍ରୀନ୍ ରହିଲେ ଭଲ ଦେଖାଯାଏ। କେତେ କମ୍ ସମୟ ମଧ୍ୟରେ ରେସିପି ପ୍ରିପେୟାର ହେଇଗଲା। ୟାକୁ ମୁଁ ଗୋଟେ ପ୍ଲେଟ୍ରେ ବର୍ତ୍ତମାନ କାଢ଼ି ନେବି। ନେକ୍ସଟ ତାର ଗାର୍ନିସିଂ ମଧ୍ୟ ଦେଖିନେବା। ଦେଖିଲେ ତ ଫ୍ରେଣ୍ଡସ୍ କେତେ କମ୍ ସମୟରେ ଆମର ପିଆଜ ଶାଗ ବା ସ୍ପ୍ରିଙ୍ଗ ଅନିଅନ୍ ଫ୍ରାଏ କେତେ ସୁନ୍ଦର ରେଡ଼ି ହେଇଯାଇଛି। ୟାକୁ ଆପଣ ଘରେ ତିଆରି କରିବେ ଆଉ ମୋତେ ଜଣେଇବେ ଆପଣଙ୍କ ରେସିପିଟି କେମିତି ଲାଗିଲା। ମୋର ଏବେ ବି ଭିଡ଼ିଓ ଆପଣଙ୍କ ପାଇଁ ଏମିତି ଚାଲୁଥିବ। ଆପଣ ଆପଣଙ୍କର ଫିଡ଼ବ୍ୟାକ୍ ମତାମତ ମୋତେ ନିଶ୍ଚୟ ଦେବେ ମୋର କମେଣ୍ଟ ସେକ୍ସନ୍ରେ। ମୁଁ ୱେଟ୍ କଲି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।